ହାଇଡ୍ରୋଜେନ୍ ଅର୍ଥନୀତି ନୂଆଦିଲ୍ଲୀ ଡାଇଲଗ୍ 2021ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ। ହାଇଡ୍ରୋଜେନ୍ ପରିସଂସ୍ଥାନର ବିକାଶ ପାଇଁ ପଦକ୍ଷେପ ନେଉଛି ଭାରତ। ହାଇଡ୍ରୋଜେନ୍ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ପେଟ୍ରୋଲିୟମ୍ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପ୍ରତିବଦ୍ଧ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନୂଆ ଉର୍ଜା ମାନଚିତ୍ର ପ୍ରସ୍ତୁତ କରିଛି ଭାରତ। ଉର୍ଜା ମାନଚିତ୍ରରେ ହାଇଡ୍ରୋଜେନ୍କୁ ବିକଶିତ କରିବା ଅନ୍ୟତମ ପଦକ୍ଷେପ। ସ୍ଥାୟୀ ଭବିଷ୍ୟତ ପାଇଁ ସବୁଜ ଉର୍ଜାର ବିକଳ୍ପ ଉତ୍ସ ହାଇଡ୍ରୋଜେନ୍ ଭାରତକୁ ଆତ୍ମନିର୍ଭର କରିବା ଦିଗରେ ଉର୍ଜାର ମହତ୍ତ୍ୱପୂର୍ଣ୍ଣ ଭୂମିକା। ହାଇଡ୍ରୋଜେନ୍ର ଇକୋସିଷ୍ଟମକୁ ବିକଶିତ କରିବା ପାଇଁ ଭାରତ ପଦକ୍ଷେପ ନେଉଅଛି ବୋଲି ଭାରତ ସରକାରଙ୍କ ପେଟ୍ରୋଲିୟମ୍ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅନ୍ତର୍ଗତ ଦି ଏନର୍ଜି ଫୋରମ୍ ଏବଂ ଫେଡେରେସନ୍ ଅଫ୍ ପେଟ୍ରୋଲିୟମ୍ ଇଣ୍ଡଷ୍ଟ୍ରି ଦ୍ୱାରା ଭର୍ଚୁଆଲ୍ ମାଧ୍ୟମରେ ଆୟୋଜିତ ହାଇଡ୍ରୋଜେନ୍ ଗୋଲ୍ ଟେବୁଲ୍ ସମ୍ମିଳନୀରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇଡ୍ରୋଜେନ୍ ଅର୍ଥନୀତି ନୂଆଦିଲ୍ଲୀ ଡାଇଲଗ୍ 2021 ଶିରୋନାମା ଉପରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଭବିଷ୍ୟତର ଇନ୍ଧନ ପାଇଁ ହାଇଡ୍ରୋଜେନ୍ ଏକ ସମ୍ଭାବ୍ୟ ଇନ୍ଧନ କହିବା ସହ ଏକବିଂଶ ଶତାବ୍ଦୀ ପାଇଁ ସ୍ୱଚ୍ଛ ଉର୍ଜା ରୂପାନ୍ତରଣ, କମ୍ ଅଙ୍ଗାରକାମ୍ଳ ନିର୍ଗତମ ମାର୍ଗକୁ ପ୍ରଶସ୍ତ କରିବା ଏବଂ ହାଇଡ୍ରୋଜେନ୍କୁ କିପରି ସୁଲଭ ମୂଲ୍ୟରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ ସେ ଦିଗରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି ସ୍ଥାୟୀ ଭବିଷ୍ୟତ ପାଇଁ ସବୁଜ ଉର୍ଜାର ବିକଳ୍ପ ଉତ୍ସ ହାଇଡ୍ରୋଜେନ୍, ତେଣୁ ହାଇଡ୍ରୋଜେନ୍ର ଇକୋସିଷ୍ଟମକୁ ବିକଶିତ କରିବା ପାଇଁ ଉନ୍ନତ ମାନର ଟେକ୍ନୋଲୋଜିର ବ୍ୟବହାର ତଥା ନୀତିଗତ ପଦକ୍ଷେପ ନେବା ଓ ହାଇଡ୍ରୋଜେନ୍କୁ ସ୍ୱଚ୍ଛ ଉର୍ଜା ବ୍ୟବହାରର ଏକ ଅଂଶ କରିବା ପାଇଁ ଏହା ହେଉଛି ସଠିକ୍ ସମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ 7ଟି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ମାଧ୍ୟମରେ ନୂଆ ଉର୍ଜା ମାନଚିତ୍ର ପ୍ରସ୍ତୁତ କରିଛି ଏବଂ ଏହି 7ଟି ପଦକ୍ଷେପରୁ ହାଇଡ୍ରୋଜେନ୍କୁ ବିକଶିତ କରିବା ମଧ୍ୟ ଏକ ପଦକ୍ଷେପ। I am pleased to see the overwhelming response from the global community for this roundtable, which seeks to deliberate and explore several important aspects of hydrogen ecosystem to build environmental sustainability and enhance energy security. Excellencies and friends, the contours of India's energy transition are changing fast. Honorable Prime Minister of India Sri Narendra Modi has outlined a new energy map of India in October last year with 7 key drivers, and indeed one of them is development of emerging fuels, particularly hydrogen. Needless to say, energy is integral to support our fast growing economy. We are developing an energy sector which will be growth centric, industry friendly and environment conscious. We have the onerous task of ensuring energy justice and to end energy poverty in the country. ଭାରତକୁ ଆତ୍ମନିର୍ଭର କରିବା ଦିଗରେ ଉର୍ଜା ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କମ୍ ଅଙ୍ଗାରକାମ୍ଳ ନିର୍ଗମନ ମାର୍ଗକୁ ହାସଲ କରିବା ଦିଗରେ ହାଇଡ୍ରୋଜେନ୍କୁ ଭାରତ ଉର୍ଜା ମିଶ୍ରଣରେ ବ୍ୟବହାର କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହାସହ ଜାତୀୟ ହାଇଡ୍ରୋଜେନ୍ ମିଶନର ଶୁଭାରମ୍ଭ, ବ୍ଲୁ ହାଇଡ୍ରୋଜେନ୍, ଗ୍ରୀନ୍ ହାଇଡ୍ରୋଜେନ୍ ଓ ହାଇଡ୍ରୋଜେନ୍ ସିଏନ୍ଜିକୁ ନେଇ ପାଇଲଟ୍ ପ୍ରକଳ୍ପ ଆରମ୍ଭ ହୋଇଛି। Our government is developing a clear roadmap for a self-reliant India or an Atmanirbhar Bharat, which seeks to place India as a manufacturing hub well integrated with global supply chains. In this report, energy will have a defining role. Excellencies, friends, surely hydrogen has great potential to emerge as a future source of energy. The enthusiasm about hydrogen has a simple reason. Whether it's used in fuel cell or burn to create heat, whether hydrogen replaces fossil fuel, it shows global warming. Inclusion of hydrogen as an energy carrier in the future energy portfolio presents a unique opportunity to address emerging energy vectors, including power to gas, power to power, and power to mobility, and even vehicle to grid applications. India remains committed to environmental and climate cause with a massive thrust on deploying renewable energy and energy efficiency measures. In the past 6 years, India has increased its renewable power portfolio from 32 gigawatt to almost 100 gigawatt. ଭାରତ ସରକାରଙ୍କ ଦ୍ୱାରା ହାଇଡ୍ରୋଜେନ୍ ଇକୋସିଷ୍ଟମ ବିକଶିତ କରିବା ପାଇଁ ବୃହତ ସମନ୍ୱୟ ସ୍ଥାପନ କରାଯାଉଛି ଏବଂ ପେଟ୍ରୋଲିୟମ ମନ୍ତ୍ରଣାଳୟର ବିଭିନ୍ନ ଯୋଜନାରେ ହାଇଡ୍ରୋଜେନ୍ର ଏକୀକରଣ କରାଯିବା ସହ ରସାୟନ, ଆଇରନ୍, ଇସ୍ପାତ, ସାର, ଶକ୍ତି ବିଶୋଧନ, ପରିବହନ ଭଳି ବିଭିନ୍ନ କ୍ଷେତ୍ରରେ ହାଇଡ୍ରୋଜେନ୍ ବ୍ୟବହାର କରିବା ଉପରେ ପଦକ୍ଷେପ ନିଆଯାଉଛି। ହାଇଡ୍ରୋଜେନ୍ ଗୋଲ୍ ଟେବୁଲ୍ ସମ୍ମିଳନୀରେ ବିଶ୍ୱର 15ଟି ଭିନ୍ନ ଭିନ୍ନ ଦେଶରୁ 25 ଜଣ ବକ୍ତା ସାମିଲ ହୋଇଥିଲେ। ଏହି ଭର୍ଚୁଆଲ୍ କାର୍ଯ୍ୟକ୍ରମରେ ବିଶ୍ୱର ପ୍ରାୟ 3000ରୁ ଅଧିକ ବିଶେଷଜ୍ଞ ତଥା ହାଇଡ୍ରୋଜେନ୍ର ନେତୃତ୍ୱକାରୀମାନେ ଅଂଶଗ୍ରହଣ କରିଥିଲେ।
ब्यूरो रिपोर्ट अर्गस न्यूज़।